ଗୋଟେ ଛୋଟିଆ ବଗିଚା କରିଛୁ, ଯେଉଁଠି ଆମେ ରହୁଛୁ ରେଣ୍ଟରେ। ସେଠି ଗୋଟେ ଛୋଟିଆ ବାରିଟେ କରିଛୁ, ବଗିଚାଟେ କରିଛୁ। ଏଠି ଭଣ୍ଡା ଗଛ ଲଗେଇଛୁ, ଲଙ୍କା ଗଛ ବି ଗୋଟେ ଅଛି ଆଉ ବାଇଗଣ ଗଛ ବହୁତ ଆଣି ଲଗେଇଥିଲୁ। ମାର୍କେଟରୁ ଚାରା ଆଣି ଲଗେଇଥିଲୁ। ବାଇଗଣ ବି ବହୁତ ବଢ଼ିଆ ଫଳୁଛି। ଆଉ ଆମେ ନିଜ ତୋଳିକି ଖାଇବା ବା ନିଜ ବାରିରୁ, ତା'ର ମଜା କିଛି ଅଲଗା ଅଛି ଆଉ ସେ ବାଇଗଣର ଟେଷ୍ଟ ଅଛି। ଆଉ ଏ ସାର ଆକ୍ଚୁଆଲି ଟୋଟାଲି ଏଥିରେ ସାର ଆମେ ଟୋଟାଲି ଦେଇନୁ। ଏଠି ଯେତେ ବି ଗଛ ଅଛି, ଟୋଟାଲି ଆମେ ସାର ଦେଇନୁ। ଲଙ୍କା ଗଛଟା ଲାଗିଛି ଆଉ ସେ ସାଇଡ଼ରେ ଦେଖନ୍ତୁ, ସେ କରରେ, ସେ କର ସାଇଡ଼ ପୋଇ ଗଛ ଲଗେଇଛୁ, ଭେଣ୍ଡି ଗଛ ବି ଲାଗିଛି ଆଉ କଖାରୁ ଗଛ ବି ଲାଗିଛି ଆଉ କଲରା ବି ନଟା ମାରିଛି, ତଳେ ମାରିଛି। ଆଉ ନିଜେ ଲଗେଇକି ବାରିରୁ ତୋଳି ଖାଇବାଟା, ତା'ର ମଜା ବି ଅଲଗା ଅଛି। ଆଉ ଯେଉଁ ଦେଖୁଛନ୍ତି ଗଛ, ଏତେ ସୁନ୍ଦର ପୁରା କଅଁଳିଆ ଗଛ ହେଇଛି, ବିନା ସାରରେ ହେଇଛି। କିଛି ବି ସାର ପଡ଼ିନି ଆ ଦେହରେ, କେବଳ ପାଣି ଯାହା ଆମେ ଦେଉଛୁ। ସାରର ଟୋଟାଲି ମାନେ ନାଁ ବି ନାହିଁ। ଆଉ ବାଇଗଣ ବହୁତ ବଢ଼ିଆ ହେଉଛି। ଆମେ ବି ନିଜେ ତୋଳି ଖାଇବା ସହିତ ଆମ ପାଖ ପଡ଼ୋଶୀ ମାନଙ୍କୁ ବି କିଛି କିଛି ଦେଇ ଦେଉ ଏବଂ କଖାରୁ ବି ଲଗେଇଛୁ, କଖାରୁ ଫୁଲ ବି ପ୍ରାୟ ହେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଦବାଇବେ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ପାଇବେ। ଗୋଟିଏ ସବସ୍କ୍ରାଇବ୍ ଆପଣଙ୍କୁ ଗୋଟେ ପିଲାକୁ ଆଗକୁ ଯିବା ପାଇଁ ବହୁତ ସାହାଯ୍ୟ କରିବ। ପ୍ଲିଜ୍ ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିବେ। ଆଉ ଆମର ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା, ଏ ଫାର୍ମଟା ବି କିପରି ଲାଗିଲା, ଆପଣମାନେ ବି ଏହିପରି ଘର ପାଖରେ ଆପଣ ଛୋଟ ଜାଗାରେ କରିପାରିବେ, ଯାହାକି ଆପଣ ବି ନିଜ ବଗିଚାରୁ କିଛି ପରିବା ଚାଷ କରି ନିଜେ ବି ଖାଇପାରିବେ, ପୁରା ଫ୍ରେଶ୍ ପରିବା ଖାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ କମେଣ୍ଟ ଦ୍ୱାରା ଜଣାଇବେ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଓ ସବସ୍କ୍ରାଇବ୍ କରିବେ, ଅଲ୍ ବଟନ୍ଟାକୁ ଦେବେ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ।